ନମସ୍କାର। କ୍ରିକେଟର ଏହି ବିଶେଷ ବିଶ୍ଳେଷଣ ରିପୋର୍ଟ ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତୃପ୍ତି। ମାତ୍ର 13 ବର୍ଷ ବୟସ। ଏହି ବୟସରେ ସାଧାରଣତଃ ପିଲାମାନେ ସ୍କୁଲ ପରୀକ୍ଷା ଏବଂ ହୋମୱାର୍କର ଚାପରେ ଥାନ୍ତି। କିନ୍ତୁ ଏହି 13 ବର୍ଷର ବାଳକ ଜଣକ କ୍ରିକେଟ ପଡ଼ିଆରେ ସେହି ଇତିହାସକୁ ପୁଣି ଥରେ ଲେଖିଛନ୍ତି, ଯାହାକୁ ଦଶନ୍ଧି ଦଶନ୍ଧି ପୂର୍ବରୁ କ୍ରିକେଟର ଭଗବାନ ସଚିନ ରମେଶ ତେନ୍ଦୁଲକର ଲେଖିଥିଲେ। ହଁ, ଆମେ କଥା ହେଉଛୁ ବିହାରରୁ ଆସିଥିବା ନୂଆ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ବିଷୟରେ। ଯେଉଁ ସମୟରେ ଲିଟିଲ ମାଷ୍ଟର ସଚିନ ତେନ୍ଦୁଲକର ନିଜର ବ୍ୟାଟିଂର ପାରମ୍ପରିକ ଏବଂ ବୈଷୟିକ ସମ୍ପୂର୍ଣ୍ଣତା ଉପରେ ନିର୍ଭର କରୁଥିଲେ, ଏହି ଯୁବ ବାମହାତୀ ବ୍ୟାଟର ଆଜିର ଆଧୁନିକ ବୋଲିଂ ଆଟାକକୁ ନିଜର ବିସ୍ଫୋରକ ଶକ୍ତି ବଳରେ ଧୂଳିସାତ କରିଛନ୍ତି। ଆଜି ସମଗ୍ର କ୍ରିକେଟ ଜଗତରେ ଗୋଟିଏ ବଡ଼ ପ୍ରଶ୍ନ ଆଲୋଡ଼ନ ସୃଷ୍ଟି କରିଛି। ବୈଭବ ସୂର୍ଯ୍ୟବଂଶୀ କଣ ସଚିନ ତେନ୍ଦୁଲକରଙ୍କ ଠାରୁ ମଧ୍ୟ ବଡ଼ ପ୍ରତିଭା, ନା ସଚିନ ତେନ୍ଦୁଲକରଙ୍କ ମହାନ ଐତିହ୍ୟ ଆଜି ମଧ୍ୟ ସମ୍ପୂର୍ଣ୍ଣ ଅପହଞ୍ଚ ଏବଂ ଅପରିବର୍ତ୍ତନୀୟ? ଆଜି ଆମେ ତଥ୍ୟ, ପରିସଂଖ୍ୟାନ ଏବଂ ଟେକ୍ନୋଲୋଜିର ଆଧାରରେ ଏହି ଦୁଇଟି ପ୍ରତିଭାଙ୍କ ଏକ ମହା ବିଶ୍ଳେଷଣ କରିବା। ବୈଭବ ସୂର୍ଯ୍ୟବଂଶୀ କେବଳ କ୍ରିକେଟ ଖେଳି ନାହାନ୍ତି, ବରଂ ସେ ଆଧୁନିକ ଟି-20 ଯୁଗର ଶକ୍ତିଶାଳୀ ରୂପକୁ ପ୍ରଦର୍ଶନ ମଧ୍ୟ କରିଛନ୍ତି। ମାତ୍ର 13 ବର୍ଷ ବୟସରେ ମଲ୍ଟି ମିଲିୟନ ଡଲାରର ଆଇପିଏଲ୍ ମେଗା ନିଲାମୀରେ ସାମିଲ ହେବା ଏବଂ କୋଟି କୋଟି ଟଙ୍କାର ଚାପ ଭିତରେ ପଡ଼ିଆକୁ ଓହ୍ଲାଇବା କୌଣସି ସାଧାରଣ କଥା ନୁହେଁ। ବୈଭବ ଆସିବା ମାତ୍ରେ ହିଁ ଅଣ୍ଡର 19 କ୍ରିକେଟରେ ଆଜିର ନିଜର ଦ୍ରୁତ ଶତକ ହାସଲ କରି ସମସ୍ତ ପୁରୁଣା ରେକର୍ଡକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ସୋସିଆଲ ମିଡିଆରେ ତାଙ୍କର ପ୍ରତ୍ୟେକଟି ଷ୍ଟ୍ରୋକ୍ ପ୍ଲେ ଆଜି ଭାଇରାଲ ହେବାରେ ଲାଗିଛି, ଯାହା କ୍ରିକେଟ ବିଶେଷଜ୍ଞମାନଙ୍କୁ ସଚିନଙ୍କ ସେହି ପୁରୁଣା ଦିନର କଥା ମନେ ପକାଇ ଦେଇଛି। କିନ୍ତୁ ଆମକୁ ସମୟର ପରିବର୍ତ୍ତନକୁ ବୁଝିବାକୁ ହେବ। 1989 ମସିହାରେ ଯେତେବେଳେ 16 ବର୍ଷ ବୟସରେ ସଚିନ ତେନ୍ଦୁଲକର ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ କ୍ରିକେଟର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେତେବେଳେ ଲାଲ ବଲ୍ କ୍ରିକେଟ, ଖେଳାଳିଙ୍କ ଟେକ୍ନୋଲୋଜି ଧାର୍ଯ୍ୟ ଏବଂ ପିଚ୍ରେ ଦୀର୍ଘ ସମୟ ତିଷ୍ଠି ରହିବାର ମାନସିକତାକୁ ପ୍ରାଧାନ୍ୟ ଦିଆଯାଉଥିଲା। ଅପରପକ୍ଷରେ ଆଜିର 2026 କ୍ରିକେଟ ହେଉଛି ଫ୍ରାଞ୍ଚାଇଜ୍ ପ୍ରେସର, ଦ୍ରୁତ ରନ୍ସ ଗତି ଏବଂ ପ୍ରଥମ ବଲ୍ରୁ ହିଁ ବାଉଣ୍ଡ୍ରି ମାରିବାର ଯୁଗ। ଏହି ଦୁଇଟି ଭିନ୍ନ ଯୁଗର ପରିବେଶକୁ ନ ଦେଖି ଆମେ କେବଳ ସେମାନଙ୍କ ଖେଳକୁ ତୁଳନା କରିପାରିବା ନାହିଁ। ସଚିନ ଯେତେବେଳେ ଡୋମେଷ୍ଟିକ କ୍ରିକେଟରେ ରନ୍ସର ବର୍ଷା କରୁଥିଲେ, ତାଙ୍କର ଲକ୍ଷ୍ୟ ଥିଲା ୱିକେଟ ବଞ୍ଚାଇ ରଖିବା ଏବଂ ବଡ଼ ସ୍କୋର କରିବା। କିନ୍ତୁ ବୈଭବଙ୍କ କ୍ଷେତ୍ରରେ ତାଙ୍କର ରନ୍ସ କରିବାର ବେଗ ବା ସ୍କୋରିଂ ଭେଲୋସିଟି ସମ୍ପୂର୍ଣ୍ଣ ଭିନ୍ନ। ବୈଭବଙ୍କ ଇନିଂସରେ ବାଉଣ୍ଡ୍ରି ପ୍ରତିଶତ ଏବଂ ଷ୍ଟ୍ରାଇକ୍ ରେଟ୍ ବହୁତ ଅଧିକ। ତେବେ ଏଠାରେ ବୋଲିଂର ମାନକୁ ମଧ୍ୟ ବିଚାରକୁ ନେବାକୁ ହେବ। ସଚିନ 16 ବର୍ଷ ବୟସରେ ବିଶ୍ୱର ସବୁଠାରୁ ଭୟଙ୍କର ପେସ୍ ଆଟାକ୍, ୱାସିମ ଆକ୍ରମଣ, ୱାକାର ୟୁନିସ୍ ଏବଂ ଇମ୍ରାନ ଖାନଙ୍କ ସାମ୍ନା କରିଥିଲେ, ଯେଉଁଠାରେ ହେଲମେଟରେ ବଲ୍ ବାଜି ରକ୍ତ ବାହାରିବା ପରେ ମଧ୍ୟ ସେ ପଡ଼ିଆ ଛାଡ଼ି ନଥିଲେ। ବୈଭବ ଆଜି ଯେଉଁ ବୋଲିଂ ଆଟାକର ସାମ୍ନା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆଧୁନିକ ଏବଂ ଚତୁର। କିନ୍ତୁ 80ରୁ 90 ଦଶକର ସେହି ପ୍ରାଣଘାତୀ ବାଉନ୍ସର ଏବଂ ବିନା ସୁରକ୍ଷା ଗିୟରର ଯୁଗ ସହ ଏହାର ତୁଳନା କରାଯାଇପାରିବ ନାହିଁ। ବର୍ତ୍ତମାନ ଆସନ୍ତୁ ଏହି ଦୁଇ ବ୍ୟାଟରଙ୍କ ଟେକ୍ନିକ୍ସ ବା ବୈଷୟିକ ଶୈଳୀକୁ ବୁଝିବା। କ୍ରିକେଟ ପ୍ରେମୀମାନେ ବୈଭବଙ୍କ ଶୈଳୀକୁ ସୂର୍ଯ୍ୟବଂଶୀ ସ୍ୱିପ୍ ବୋଲି କହୁଛନ୍ତି। ଏହା ଏକ high risk, high reward southpaw mechanics ବା ବାମହାତୀ ଆତ୍ମଘାତୀ ପଦ୍ଧତି। ଏଥିରେ ବ୍ୟାଟ୍ ସ୍ପିଡ୍ ବହୁତ ଅଧିକ ଥାଏ ଏବଂ ପ୍ରତିଟି ବଲ୍କୁ ସୀମାପାର କରାଇବାର ପ୍ରୟାସ ମଧ୍ୟ ଥାଏ। ଏହାର ଓଲଟା ଥିଲା ସଚିନ ତେନ୍ଦୁଲକରଙ୍କ ଟେକ୍ନିକ୍ସ। ସଚିନଙ୍କ ବାଲାନ୍ସ ବା ଶରୀରର ସନ୍ତୁଳନ ପାଠ୍ୟପୁସ୍ତକର ପୃଷ୍ଠା ଭଳି ନିଖୁଣ ଥିଲା। ସଚିନଙ୍କ ମନ୍ତ୍ର ଥିଲା, ପିଚ୍ରେ ରୁହ, ବଲ୍କୁ ସମ୍ମାନ ଦିଅ ଏବଂ ଖେଳକୁ ନିୟନ୍ତ୍ରଣ କର। କିନ୍ତୁ ବୈଭବଙ୍କ ମନ୍ତ୍ର ହେଉଛି, ପ୍ରଥମ ବଲ୍ରୁ ହିଁ ବୋଲର ଉପରେ ଚାପ ସୃଷ୍ଟି କର। ଆଜିର ଆଧୁନିକ ବ୍ୟାଟ୍ ଟେକ୍ନୋଲୋଜି ଏବଂ ଛୋଟ ବାଉଣ୍ଡ୍ରି ବୈଭବକୁ ଶକ୍ତିଶାଳୀ ସଟ୍ ମାରିବାରେ ସାହାଯ୍ୟ କରିଛି। କିନ୍ତୁ ସଚିନଙ୍କ ସମୟରେ ଓଜନିଆ କାଠର ବ୍ୟାଟ୍, ବଡ଼ ପଡ଼ିଆ ଏବଂ ରଣାତ୍ମକ ବ୍ୟାଟିଂକୁ ହିଁ ଶ୍ରେଷ୍ଠ ବୋଲି ଧରାଯାଉଥିଲା। ଖେଳ ସେତେବେଳେ ମହାନ ହୁଏ, ଯେତେବେଳେ ଆପଣ ମାନସିକ ଚାପକୁ ସହ୍ୟ କରିପାରିବେ। ଆଜିର ସୋସିଆଲ ମିଡିଆ ଯୁଗରେ 13 ବର୍ଷର ଜଣେ ବାଳକ ପାଇଁ ପ୍ରୋଜେକ୍ଟ ଫ୍ୟାଟିଗ୍ ବା ଅତିଶୀଘ୍ର ମିଳୁଥିବା ସଫଳତା ଓ ପ୍ରଶଂସାର ଚାପ ସାମ୍ନା କରିବା ଏକ ବଡ଼ ଆହ୍ୱାନ। ମାତ୍ର କିଛି ଦିନରେ କୋଟିପତି ହେବା ଏବଂ ଟ୍ରୋଲିଂର ଶିକାର ହେବାର ମାନସିକ ସ୍ଥିତିକୁ ବୈଭବ ଅତି ଚତୁରତାର ସହ ପରିଚାଳନା କରୁଛନ୍ତି। ଅନ୍ୟପଟେ ସଚିନଙ୍କ ସମୟରେ ମିଡିଆର ଏଭଳି ଚାପ ନଥିଲା। କିନ୍ତୁ ସାରା ଦେଶର ଆଶା ଆକାଂକ୍ଷାର ବୋଝ ତାଙ୍କ କାନ୍ଧରେ ଥିଲା। ସଚିନଙ୍କ ସେହି ଦିନର ଧୈର୍ଯ୍ୟ ଏବଂ ବୈଭବଙ୍କ ଆଜିର ଆତ୍ମବିଶ୍ୱାସ ଉଭୟ ନିଜ ନିଜ ସ୍ଥାନରେ ଅସାଧାରଣ। ଉଭୟ ଖେଳାଳି ନିଜଠାରୁ ବୟସରେ ବହୁତ ବଡ଼ ଏବଂ ଅଭିଜ୍ଞ ବିଶ୍ୱସ୍ତରୀୟ ବୋଲରଙ୍କ ସାମ୍ନା କରି ଯେଉଁଭଳି ଭାବେ ପରିପକ୍ୱତା ଦେଖାଇଛନ୍ତି, ତାହା ପ୍ରମାଣ କରେ ଯେ ପ୍ରତିଭା ବୟସର ମାପକାଠିକୁ ମାପେ ନାହିଁ। ତେବେ ଏହି ସମଗ୍ର ବିଶ୍ଳେଷଣର ଶେଷ ନିଷ୍ପତ୍ତି କ'ଣ? ବୈଭବ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବେ ଭାରତୀୟ କ୍ରିକେଟର ଏକ ନୂତନ ଏବଂ ସୁବର୍ଣ୍ଣ ଭବିଷ୍ୟତ। ସେ ଏଭଳି ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁଠାରେ ଟେଷ୍ଟ କ୍ରିକେଟର ପାରମ୍ପରିକ ରାସ୍ତା ଅପେକ୍ଷା ମଲ୍ଟି ଫର୍ମାଟ ଡୋମିନାନ୍ସ ବା ସମସ୍ତ ଫର୍ମାଟରେ ଏକା ସାଙ୍ଗରେ ରାଜ କରିବାକୁ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ସଚିନ ତେନ୍ଦୁଲକର ହେବା କେବଳ ଏକ ଭଲ ଆରମ୍ଭ କିମ୍ବା କିଛି ବିସ୍ଫୋରକ ଇନିଂସ ଉପରେ ନିର୍ଭର କରେ ନାହିଁ। ସଚିନଙ୍କ ମହାନତାର ରହସ୍ୟ ହେଉଛି ତାଙ୍କ 24 ବର୍ଷର ଦୀର୍ଘାୟୁଷ ବା ଲଞ୍ଜିଭିଟି। 2 ଦଶନ୍ଧିରୁ ଅଧିକ ସମୟ ଧରି ନିଜ ଫର୍ମ, ଫିଟନେସ୍ ଏବଂ ସେହି ସମାନ ସମର୍ପଣ ଭାବ ବଜାୟ ରଖିବା ହିଁ ସଚିନଙ୍କୁ ଭଗବାନର ଆସନ ଦେଇଛି। ବୈଭବଙ୍କ କ୍ୟାରିୟର ଏବେ ମାତ୍ର ଆରମ୍ଭ ହିଁ ହୋଇଛି। ତାଙ୍କ ପାଖରେ ଶକ୍ତି ଅଛି, ପ୍ରତିଭା ମଧ୍ୟ ଅଛି ଏବଂ ସୁଯୋଗ ମଧ୍ୟ ଅଛି। କିନ୍ତୁ ସଚିନଙ୍କର ସେହି ମହାନତାର ସୀମାକୁ ଛୁଇଁବାକୁ ହେଲେ ବୈଭବକୁ ଏହି ଗତି ଓ ସାଧନାକୁ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ବଜାୟ ରଖିବାକୁ ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀ କ'ଣ ଆଗାମୀ ଦିନରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ସୀମାକୁ ଅତିକ୍ରମ କରିପାରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। କ୍ରିକେଟ ଏବଂ ଦେଶ ଦୁନିଆର ସମସ୍ତ ବଡ଼ ଖବର ପାଇଁ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ମଇଦାନ। ଧନ୍ୟବାଦ, ଜୟ ହିନ୍ଦ।